ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନୀ ବଶୀକରଣ ମନ୍ତ୍ର ଦେବି ଓ ତାହାର ବିଧି ବିଷୟରେ ଆପଣମାନଙ୍କୁ କହିବି, ଯାହାର ପ୍ରୟୋଗ କରି ଆପଣ କାହାକୁ ବି ମୋହିତ କରି ନିଜ ମନ ମୁତାବକ କାମ ସେ ବ୍ୟକ୍ତି ସହ କରିପାରିବେ। ଫ୍ରେଣ୍ଡସ୍, ଏହା ଏକ ଶାବର ମୋହିନୀ ବଶୀକରଣ ମନ୍ତ୍ର ଏବଂ ବହୁତ ଚମତ୍କାରୀ ମନ୍ତ୍ର ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଝିଅ କିମ୍ବା ପୁଅକୁ ପ୍ରେମ କରୁଛନ୍ତି, କିନ୍ତୁ ଆପଣ ତାକୁ ପ୍ରପୋଜ କରିବାକୁ ଡରୁଛନ୍ତି କିମ୍ବା ଲାଜ ବି କରୁଛନ୍ତି, ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଶକ୍ତିଶାଳୀ ବା ଚମତ୍କାରୀ ମନ୍ତ୍ର ଦେବି ଏବଂ ତାହାର ବିଧି ବିଷୟରେ ଆପଣମାନଙ୍କୁ କହିବି, ଆପଣ ଯଦି ଏହି ମନ୍ତ୍ରକୁ ବିଧିପୂର୍ବକ ଓ ମନର ବିଶ୍ୱାସ ରଖି କରିବେ, ତେବେ ଆପଣ କାହା ପଛରେ ବି ଗୋଡ଼େଇବା ଦରକାର ନାହିଁ। ଆପଣ ଯାହା ଉପରେ ଏହି ମନ୍ତ୍ରର ପ୍ରୟୋଗ କରିବେ, ସେ ଆପଣଙ୍କ ପଛରେ ପାଗଳଙ୍କ ଭଳି ଗୋଡ଼େଇବ ଏବଂ ଆପଣଙ୍କୁ ପ୍ରେମର ଭିକ୍ଷା ମାଗିବ। ଫ୍ରେଣ୍ଡସ୍, ଆପଣ କେବଳ ଏହି ମନ୍ତ୍ରକୁ ପୂର୍ଣ୍ଣ ବିଧି ଓ ବିଶ୍ୱାସର ସହ ଜପ କରନ୍ତୁ। ଫ୍ରେଣ୍ଡସ୍, ପ୍ରାୟ ଲୋକ ଏମିତି ଥାଆନ୍ତି କି ସେମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବନ୍ତି କି ମୁଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ମୁଁ କ'ଣ ସେଥିରେ ସଫଳ ହେବି? ମନରେ ଏମିତି ଭାବନା ରଖି ସେମାନେ ସେହି କାମକୁ ବାଧ୍ୟବାଧକତାର ସହ କରନ୍ତି, ଯାହାଫଳରେ ସକ୍ସେସଫୁଲ ହେବାକୁ ଥିବା କାମକୁ ସେମାନେ ହାତଛଡ଼ା କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯେକୌଣସି କାର୍ଯ୍ୟ ହେଉ ମଧ୍ୟ ଆପଣ ବାଧ୍ୟବାଧକତାରେ କରନ୍ତୁ ନାହିଁ। ମନରେ ବିଶ୍ୱାସ ରଖି କାମ କରନ୍ତୁ। ବିଶ୍ୱାସ ରଖି କାମ କଲେ ଆପଣ ସଫଳ ହୋଇପାରିବେ। ଯେହେତୁ ଏ ଏକ ମନ୍ତ୍ର, ତେଣୁ ଏହାର ସଫଳତା ପାଇବାକୁ ହେଲେ ମନରେ ଶ୍ରଦ୍ଧା ନିହାତି ଆବଶ୍ୟକ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏହି ମନ୍ତ୍ରକୁ ଥରେ ସିଦ୍ଧ କରିଦେଲେ, ତେବେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ସେ ପୁଅ ହେଉ କିମ୍ବା ଝିଅ ହେଉ, ଆପଣ କାହାକୁ ବି ଅତି ସହଜରେ ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ମନ୍ତ୍ରଟି କହିଦେଉଛି। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି "ଓମ୍ ନମୋ ଆଦି ରୂପାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା"। ଫ୍ରେଣ୍ଡସ୍, ଏହି ମନ୍ତ୍ରରେ ଯେଉଁଠାରେ ଅମୁକ ଲେଖା ଅଛି, ଆପଣ ଯାହାକୁ ବଶୀକରଣ କରିବେ ତାହାର ନାମ ଏଠାରେ ଲେଖିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ସାଧନାର ବିଧି କହିଦେଉଛି। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ ଗ୍ରହଣ ସମୟରେ କିମ୍ବା କୌଣସି ପୂର୍ଣ୍ଣିମା ରାତ୍ରିରେ ଏହି ମନ୍ତ୍ରକୁ 1008 ଥର ଜପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ମନ୍ତ୍ରର ସାଧନା ଚନ୍ଦ୍ରଗ୍ରହଣ ଦିନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରରେ ଆପଣ ସଫଳତାର ସହ ସିଦ୍ଧ କରିସାରିବା ପରେ ଏହାର କିପରି ଆପଣ ପ୍ରୟୋଗ କରିବେ, ମୁଁ ଏବେ ଆପଣଙ୍କୁ କହିଦେଉଛି। ମୁଁ ଏବେ ଆପଣଙ୍କୁ ପ୍ରୟୋଗ ବିଧି ବିଷୟରେ କହିଦେଉଛି। ଫ୍ରେଣ୍ଡସ୍, ଆପଣ ଦୁଦୁରା ଗଛ ତ ଦେଖିଥିବେ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ସେହି ଦୁଦୁରା ଗଛ, କଳା ଦୁଦୁରା ଗଛର କିଛି ପତ୍ର ଆଣନ୍ତୁ ଏବଂ ତାହାର ସେହି ପତ୍ରକୁ ଚିପୁଡ଼ି ତାହାର ରସ ବାହାର କରିଦିଅନ୍ତୁ। ଦୁଦୁରା ଗଛ ପତ୍ରରୁ ରସ ବାହାର କରିସାରିବା ପରେ ଗୋରୋଚନ ସେହି ରସରେ ମିଶାଇ ଏକ ପ୍ରକାର କାଳି ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ଗୋରୋଚନ ଆପଣଙ୍କୁ କୌଣସି ବି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତେଣୁ ଆପଣ ସେଠାରୁ କିଣି ନିଅନ୍ତୁ ଏବଂ କାଳି ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, କାଳି ପ୍ରସ୍ତୁତ କରିସାରିବା ପରେ ଧଳା କନିଆରି ଗଛ ତ ଆପଣ ନିଶ୍ଚିନ୍ତ ଦେଖିଥିବେ। ତେଣୁ କନିଆରି ଗଛ, ସେଇ ଧଳା କନିଆରି ଗଛର ଗୋଟିଏ ସରୁ ଡାଳର ଡାଳ ଆଣନ୍ତୁ ଏବଂ ତାକୁ ଆପଣ କଲମ ରୂପେ ବ୍ୟବହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଭୋଜପତ୍ର ଏବେ ଏହି ମନ୍ତ୍ରକୁ 108 ଥର ଲେଖନ୍ତୁ। ଫ୍ରେଣ୍ଡସ୍, ଭୋଜପତ୍ର ଆଣିବା ପାଇଁ ହେଲେ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଏହା ମିଳିଯିବ। ତେଣୁ ଆପଣ ଏହାକୁ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣନ୍ତୁ। ତ ଫ୍ରେଣ୍ଡସ୍, କନିଆରି ଗଛର ଡାଳରେ ଏହି ମନ୍ତ୍ରକୁ 108 ଥର, ଭୋଜପତ୍ରରେ ଏହି ମନ୍ତ୍ରକୁ 108 ଥର ତାହାର ନାମ ସହ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଲେଖିବା ସମୟରେ ମନ୍ତ୍ରକୁ ମନେ ମନେ ମଧ୍ୟ ଜପ କରନ୍ତୁ। ଏହି ପ୍ରୟୋଗ ଆପଣ କଲେ ସେ ଆପଣଙ୍କଠୁ ଯେତେ ଦୂରରେ ଥିଲେ ବି ସେ ଆପଣଙ୍କ ପାଖକୁ ନ ଆସି ରହିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।